ବିବାହର 1 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ୍ଭେ ଆଜି ଆସି ପହଞ୍ଚିଛୁ ମହାପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କ ପାଦଦେଶରେ। ଏହା ହେଉଛି କପିଳାସ। ଆମେ ବାହାରିଲୁ ଆମ କାର୍ ନେଇ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ। କପିଳାସର 12 ବାଙ୍କ ଅତି କଠିନ ଭାବରେ ଅତିକ୍ରମ କରିବା ପରେ ଆମ୍ଭେ ଆଜି ପହଞ୍ଚିଗଲୁ ବାବା ଚନ୍ଦ୍ରଶେଖରଙ୍କ ମନ୍ଦିର ପ୍ରାଙ୍ଗଣରେ। ଗାଡ଼ି ପାର୍କିଂରେ ଗାଡ଼ିକୁ ରଖି ଏବଂ ଗାଡ଼ି ମଧ୍ୟରେ ଆମ ଜୋତାକୁ ରଖି ଆମେ ଖାଲି ପାଦରେ ବାହାରିଗଲୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସବୁ ଜିମା ଭରା ସୁନ୍ଦର ପାହାଡ଼ ଘେରା ମଧ୍ୟରେ ବାବା ଚନ୍ଦ୍ରଶେଖର ତପସ୍ୟା କରିବା ପାଇଁ ଶାନ୍ତ ଭାବରେ ବସିଯାଇଛନ୍ତି। ଏକ ସୁନ୍ଦର ସ୍ଥାନ ଯେଉଁଠିକି ଆସିଲେ ଆପଣଙ୍କ ମନ ଏବଂ ହୃଦୟ ଉତ୍ଫୁଲ୍ଲିତ ହୋଇଯିବ। ଚାଲନ୍ତୁ ଆଗକୁ ଯିବା। ଏଠି ଆସିଲା ପରେ ସାମ୍ନାରେ କିଛି ଦୋକାନ ଅଛି, ଯେଉଁ ଦୋକାନରୁ ଆପଣ ଭୋଗ, ବେଲପତ୍ର ଇତ୍ୟାଦି କିଣିପାରିବେ। ଏସବୁ କିଣି ସାରିଲା ପରେ ଆପଣ ଚାଲିଯିବେ ମନ୍ଦିରକୁ ଦର୍ଶନ କରିବା ପାଇଁ। କିନ୍ତୁ ମନେ ରଖନ୍ତୁ, ଏଠାରେ ମାଙ୍କଡ଼ ପ୍ରତି ସାବଧାନ। ଶାନ୍ତିର ପ୍ରତୀକ ଧଳା ରଙ୍ଗ। ଧଳା ରଙ୍ଗରେ ରଙ୍ଗିତ ହୋଇଥିବା ପ୍ରଭୁଙ୍କ ମନ୍ଦିର ଆହା କି ସୁନ୍ଦର। କିନ୍ତୁ କ'ଣ ହେବ, ଆମେ ପହଞ୍ଚୁ ପହଞ୍ଚୁ ମନ୍ଦିର ହୋଇଯାଇଥିଲା ବନ୍ଦ। କାହିଁକି ନା ଆଗକୁ ହେବାର ଥିଲା ଦେବନୀତି, ଭଗବାନଙ୍କୁ ପ୍ରସାଦ ସେବନ ହେବ। ତେଣୁ ଆମେ କିଛି ସମୟ ଅପେକ୍ଷା କଲୁ। ଭଗବାନଙ୍କ ପ୍ରସାଦ ସେବନ ହୋଇସାରିବା ପରେ ଆମ୍ଭେ ଭଗବାନଙ୍କୁ ଦର୍ଶନ କଲୁ। ମୁଁ ଢେଙ୍କାନାଳରୁ ହୋଇଥିବାରୁ ମୁଁ ଆଗରୁ ବହୁତ ଥର ମନ୍ଦିରକୁ ଯାଇଛି, କିନ୍ତୁ ଏଥର ଦର୍ଶନ ଅତି ଅବିସ୍ମରଣୀୟ ଥିଲା। ଯେମିତି ଭଗବାନ କହୁଥିଲେ, ହେ ବତ୍ସ ଆସ ମୋତେ ଦର୍ଶନ କରିଯାଅ। ଦର୍ଶନ କରିସାରିଲା ପରେ ଆମେ ନାଟ ମଣ୍ଡପରେ ବସିଲୁ। ନାଟ ମଣ୍ଡପର ଅପୂର୍ବ ଶୋଭା, ନାଟ ମଣ୍ଡପର ଗମ୍ବୁଜ ଅତି ସୁନ୍ଦର କାଠର କାରୁକାର୍ଯ୍ୟ। ଢେଙ୍କାନାଳର ବଢ଼େଇମାନେ କେତେ ସୁନ୍ଦର କାରୁକାର୍ଯ୍ୟ କରିପାରନ୍ତି। ବହୁତ ପୁରୁଣା ବର୍ଷର ପୁରୁଣା କାଠର କାରୁକାର୍ଯ୍ୟ ଆଜି ପର୍ଯ୍ୟନ୍ତ ଯେମିତି ଆଜୁଲ୍ୟମାନ ହୋଇ ଦେଖାଯାଉଥିଲା, ଅତି ସୁନ୍ଦର ଲାଗୁଥିଲା। ଏଠାରେ ମଡ଼ର୍ଣ୍ଣ ଇଞ୍ଜିନିୟରିଂ ବି ଫେଲ୍ ହେଇଯିବ। ତାପରେ ମହାପ୍ରଭୁଙ୍କ ମହାପ୍ରସାଦ ବାସ୍ତବରେ ଆହା କି ସୁନ୍ଦର। ଯେମିତି ଦେଖାଯାଉଥିଲା ସେମିତି ସୁସ୍ୱାଦୁ ମଧ୍ୟ ଥିଲା। ଅରୁଆ ଭାତ, ଡାଲମା, ଖଟା ସାଙ୍ଗରେ କାକୁଡ଼ି ଏବଂ ଦହିର ମିଶ୍ରଣ। ଭଗବାନଙ୍କ ଦର୍ଶନ ସରିଗଲା। ଏବେ ହେଉଛି ସରପ୍ରାଇଜ୍। ପତ୍ନୀକୁ ମୋର ସରପ୍ରାଇଜ୍ ଦେବା ପାଇଁ ମୁଁ ଯାଇଥିଲି ଅରୁନ୍ଧତୀ ଜୁଏଲର୍ସକୁ। ସେଠାରୁ ତାଙ୍କ ପାଇଁ ଗୋଟିଏ ଚେନ୍ କିଣି ଆଣିଥିଲି ସୁନାର। ଯାହା ହେଉ, ସୁନାର ଚେନ୍ଟି ପାଇଲେ କାଳେ ମୋ ସ୍ତ୍ରୀ ଖୁସି ହେବ। ଜୀବନର ପ୍ରଥମ ଥର ମୁଁ କୌଣସି ସୁନା ଜିନିଷ କିଣିଥିବାରୁ ମୋତେ ବି ଖୁସି ଲାଗୁଥିଲା। ଭଣଜା କହିଲେ, ମାମୁଁ ଗୋଟେ ପ୍ଲାନ୍ କରିବା, ଆଜି ମାଇଁଙ୍କୁ ଚମକେଇ ଦେବା। କ'ଣ କରିବ ନା, ମୁଁ ମାଇଁଙ୍କୁ କହିବି, ମାଇଁ ଗୋଟେ ରିଲ୍ସ କର, ଗୀତ ଲଗାଉଛି ଆଉ ତୁମେ ଡ୍ୟାନ୍ସ କର। ମାଇଁ ଡ୍ୟାନ୍ସ କରୁଥିବେ ଆଉ ତୁମେ ପଛଆଡ଼ୁ ଆସି ମାଇଁଙ୍କୁ ସରପ୍ରାଇଜ୍ ଦେବ। ଦେଖିବା ମାଇଁ କେତେ ଖୁସି ହେଉଛନ୍ତି। ଏଇ ପ୍ଲାନ୍ କରି ଆମେ ବାହାରିଗଲୁ ସରପ୍ରାଇଜ୍ ଦେବା ପାଇଁ। Oh my god! Oh my god! ମୁଁ କହିପାରୁନି, ମୋ ଭାଷା ନାହିଁ ପାଟିରେ। କେବେ, କେମିତି, କେତେବେଳେ? ଗରିବ ଲୋକ ଆତି ଦେଲି ଆଉ। मैं कुछ नहीं जाइए କେତେବେଳେ ସମୟ ହୋଇଯାଇଥିଲା ପ୍ରତ୍ୟାବର୍ତ୍ତନ କରିବା ପାଇଁ। ଭଗବାନଙ୍କୁ ପ୍ରଣାମ କରି ଆମେ ଫେରି ଆସିଥିଲୁ ଆମ ଗନ୍ତବ୍ୟ ପଥରେ। ତଳେ କିଛି ମାର୍କେଟିଂ କରି ଆମେ ଚାଲି ଆସିଲୁ କପିଳାସର ପାଦଦେଶକୁ। ଆମେ ବର୍ତ୍ତମାନ ଯିବାକୁ ଚାହୁଁଛୁ କପିଳାସର ପ୍ରାଣୀ ଉଦ୍ୟାନ। ଆସନ୍ତୁ ଦେଖିବା ଭିଡ଼ିଓର ପାର୍ଟ 2ରେ କପିଳାସ ଜୁ। ଧନ୍ୟବାଦ।